ଆପଣମାନେ କୁହନ୍ତୁ ସାଙ୍ଗମାନେ, ଆମେ 2:30 ବେଳେ ଆସିବୁ, ଏମାନେ ଖାଇକି ଅପେକ୍ଷା କରି ରହିବାଟା କେତେ ଦୂର ଉଚିତ? ହଁ, ଏଇ ଓପାଡ଼ିଆରେ କମ୍ପିଟିସନ କର, ବୁଝିଲ? ଭାଇ ବିନ୍ଦାରି ପକଉଛନ୍ତି କାଇଁ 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 ଗୋଟେ ଗୋଟେ ରହିଲା। हाँ हेलो नमस्कार, जय जगन्नाथ सांग माने, नुआ वीडियो रे समस्त वेलकम। तो सांग माने आउ थरे आरंभ हो गला हमर डेली लाइफ। कोन छटु आरंभ तो हे गला, एबे आगु गागु देखिया केतो बेले देस हो। हां नाही, डेली लाइफ ता केमती कोन कटो? आजर डेली लाइफ केमती कटो? बैचलर लाइफ तो चली थिला, एबे डेली लाइफ आसियो। एबे डेली लाइफ आ पहुंचि गेले घरे, खेपेटी करबा, गरम प्रबल होछ। केमती कोइलानी गरम कहबे त पूरा गरम लागछ, खतरनाक गरम को ह्यूमिडिटी धीरे धीरे स्टार्ट हो गला। जल्दी जल्दी एसी नहीं आसो, नले एसी दुकान ले प्रबल भिड़। हाँ एबे जदी एसी ना आने पुनी रेट भी आई जीव। तो ये होची कथा, आज आसी पहुंचलु ड्यूटी। फास्ट आमे आज जॉइन करले, बहुत दिन हला घरे रह जाइथिले, मन से उठे देनी, बहुत दिन हला घरे रह जाइथिले, आज ड्यूटी हला जॉइन। बाकी घरे पहुंचले बहुत टिटी कोन लुगा फुगा सुफोची। हां हे प्याज गरा उपर दे जगिलो, मुंबा देखेनी रसुण प्याज सब उपड़ा पड़ी हलाने, एडा कोन देखियो पड़ियो। से प्याज गरा भी खुसाव। हो चल अबे के खाई दवा, ता पर फुणी बारी फेरी काम धंधा हेण थेण सब चालियो। आ कोन ना कोन बहुत जिरे तमे देखे न अमृतमंडा पूरा पाचिया पाचिया हले। बहुत बहुत माने बहुत दिन हे गेला। हां बहुत दिन हे गेला, माने हमर जो रेगुलर लाइफ ता सीन ना, एटा होची जोटा आसुतला रेगुलर लाइफ विथ गोटे गोटे माहौल थिला, एबे वर्तमान जोटा आसीओ हमर डेली लाइफ ता आसी। शुभलक्ष्मी शुभलक्ष्मी कड गले ଭଣ ଯା ମାସେ କୁଳି ଆଇଲ, ଶୁଭଲକ୍ଷ୍ମୀ କୁଆଡେ ଗଲେ? ଶୁଭଲକ୍ଷ୍ମୀ ଶୁଭଲକ୍ଷ୍ମୀ, ତମେ କଣ କରୁଛ? ମୁଁ ଆସିକି ପହଞ୍ଚିଲିଣି, ଖାଇବାକୁ ଦବନି କି? ଶୁଭଲକ୍ଷ୍ମୀ କଣ କାଲୁଛ? ଲାଇଟ ଦିଟା ଜାଗ, ରିଙ୍ଗ ଲାଇଟ ଦିଟା ଜାଗ ଏଇଠି ତାକୁ ନିଆ ହେଇନି। ଆଉ କ'ଣ କହୁଥିଲି, ଚାଲ ଟିକେ ରେଡ଼ି କର, ଖାଇଛ? ଅପେକ୍ଷା କରିକି ଅଛ ପତିଦେବଙ୍କୁ, ଦେବର ଦେବଙ୍କୁ? ହଁ ଭାଇ, ହଁ ତମେ ଡାକିଦେଲା ମୋ ଭାଉଜ ଶୁଭଲକ୍ଷ୍ମୀ, ତାକୁ ଗୋଟେ ଅକଡ଼ ଲାଗୁଛି। ଗୋଟେ କଣ ଗୋଟେ କଣ ଗୋଟେ ଡାକୁଛ ଦିଆ? ହଉ ଆସ ଆସ ପ୍ରଭୁ, ଭୋକ ଲାଗିଲା, ଜଲ୍ଦି ଜଲ୍ଦି ଯୋଗାଡ଼ କର, ଭୋକ ଲାଗିଲାଣି। କଣ ହେଇଯିବ ଆଜି? ଶାଗ ଭଜା, ଭଜା ଭୋଜି, ପଣସ କଟା କାଇଁ? ଶୁଭଲକ୍ଷ୍ମୀ ଭାତ ଆଣିଲେ ଶୁଖିଯିବ, ଜଲ୍ଦି ତରକାରୀ ଆଣ, ଫ୍ୟାନ୍ ଦେଇ ଦେଇଛ ଜୋରେ, ଜଲ୍ଦି ରହ ଜଲ୍ଦି। ଡଡ଼ିକି ପ୍ରିପାରେସନ କରିକି ଦେଉଛନ୍ତି, ବୋଉ ଆଣୁଛି ଶାଗ ଭାଜିକି, ମନ ଖାଇଲାଣି, ମୁଁ ବି ଖାଇବି। ବୋଉ ଖାଇଛି ନା? ଖାଇଦେଇଛି ହଁ ସତରେ ଠିକ। ଏମାନେ କ'ଣ କରୁଛନ୍ତି? ଏମାନେ ପୁରା ପ୍ରାଣପ୍ରଣୀ ଲାଗିଛନ୍ତି, କେମିତି ମୁଁ ଆମେ ଡ୍ୟୁଟିରୁ ଆସିଲା ବେଳକୁ ସେମାନେ ଖାଇନଥିବେ, ଆସିଲେ ମିଶିକି ଖାଇବେ। ଆପଣମାନେ କୁହନ୍ତୁ ସାଙ୍ଗମାନେ, ଆମେ 2:30 ବେଳେ ଆସିବୁ, ଏମାନେ ଖାଇକି ଅପେକ୍ଷା କରି ରହିବାଟା କେତେ ଦୂର ଉଚିତ? ଇମୋସନ୍ ମୁଁ ବୁଝିପାରୁଛି, କିନ୍ତୁ ମୋ କ୍ଷେତ୍ରରେ ଏଇଟା ଗୋଟେ ଅନୁଚିତ। ପେଟରେ ଗ୍ୟାସ ଭରିକି ବୋଉ ଆଣିକି ଆସିଲା ଦହି ଶାଗ ଭଜା, ଦହି ନଙ୍ଗା, ଦହି କମେ ଆଇଟମରେ କଷ ଟୋଟାଲ ଏତିକି ହେଲା, କିଏ ଖାଇବଲୁ? ଇଏ ଖାଇ ତୁ ଚାଲ, କେମିତି ପଡ଼ିଗଲା? ଆଚ୍ଛା
ତମେ କଣ ଚାଲାକି କାମ କରୁଛ? ତୁ କିଛି କହିପାରିବୁନି? ତମେ ବି ଖାଅ କାଥରେ, ମୁଁ ଦେଖିଦେବି, ତମେ ଖାଅ, ବସ ପାର ନା ମନ ସାଙ୍ଗରେ। ତ ସାଙ୍ଗମାନେ ଖାଇସାରିକି ଟିକେ ଏପଟ ସେପଟ ହଉଥିଲି, ଟିକେ ଖାଇସାରିଲା ପରେ ଟିକେ ଚଲାବୁଲା କଲି, ଟିକେ ହାଲକା ଲାଗିବ, ତାପରେ ଅଧଘଣ୍ଟେ ରେଷ୍ଟ କରିବା। ମନୋଜ ଏଇଠି ତାର କଣ କରୁଛୁ ଟିକେ ଦେଖିବା। ମନୋଜ ତାର ଗୋଟେ ଚଲେଇଛି, ଆକ୍ଚୁଆଲି ସେଠି ଗୋଟେ କମଳା ଗଛ, ଲେମ୍ବୁ ଗଛ ସବୁ ଲଗା ହେଇଛି ନା, ସେ ଗଛ ସାଇଡ଼ରେ ସବୁ ଅଦର ଗଛ ଗୁଡା ସବୁ ରହିଯାଇଛି, ତ ସେଗୁଡା ସବୁ କଟା ହଉଛି ଏବେ। ସେ କାଳେ କଣ ଚାଲିଛି କଣ? ଆଖୁ ଯିବି, ତମେ ତ ମୁଁ ଯିବା ପୂର୍ବରୁ ଓପାଡ଼ି ପକଉଛ, ମୁଁ ଯିବି କେମିତି? ଗାଡ଼ିରେ ଏଇ ରସୁଣ ଓପଡ଼ା ପାଇଁ ଆସୁନଥିଲା ନା କଣ? ଆକ୍ଚୁଆଲି ୟାର ଟାଇମ ହେଇନି ହେଲା, ଆଉ ଟିକେ ରହିଥାନ୍ତା, ଏଇଟା ଶୁଖି ଯାଇଥାନ୍ତା, ଗଛ ଓପଡ଼ା ହେଇଥାନ୍ତା, ବର୍ଷା ଆଉଛି ଯେ ଏତେ ଜୋରସେ, ବୁଝିପାରୁଛୁ ନା, ବର୍ଷାଟା ଜୋରସେ ଆସୁଛି ତ ପଚିଯିବ ବୋଲି ବୋଉ କହିଲା ଓପଡ଼ା, କାହିଁକିନା ଶୁଖି ନାହିଁ ନା, ପଚିବାର ଚାନ୍ସେସ୍ ବି ଅଛି। ବହୁତ ବସିକି କଲେ କାମଟା, ମୁଁ ଭାବୁଛି ବୋଧେ ଭଲ ହୁଅନ୍ତାନି, ଅଣ୍ଟା ବିନ୍ଧାଟା ହୁଅନ୍ତାନି। ବୋଉ ସେ ମନ ଟିକେ ଦେଖ ସେ ଗୋଟେ ଉପାଡ଼ିକି ଦେଖିଦେଇଛନ୍ତି ଆଗରୁ, କହିଲେ ଭଲ ହେଇଛି। ଦି ଜଣ ବଡ ଚାଷୀ ନା, ମାନେ ଲଗେଇଲା ବେଳେ ଚାଷୀ, ଅମଳ କଲା ବେଳେ ବଡ ଚାଷୀ, ବହୁତ ନମ୍ବର ଆଣିଲେ ଆସିବ। ଏ ଭାଇ କେତେ ଜୋର ପବନ ଦେଲାଣି ଦେଖ, କାଳେ ଭିତରେ ରହିଯାଇଥିବ, ଗୋଟେ ରହିଲା, ଆଉ ଖୋଳିବା ଆଉ କଣ? ଏ ଭାଇ ଆଉ ଜଣେ ଆଇଲେଣି, ଜୋତା ନାହିଁ, ଗୋଡ ଧୋଇଦବ, ଆସ। ଜୋତା କଣ, ଜୋତା କଣ ହବ, ଫାର୍ଷ୍ଟ ଟାଇମ ବାହାରିକି ଆସିଛ, ଜୋତା କଣ ମାରିବ, କଣ ତମେ ଗୋଟେକୁ ଉପାଡ଼ିବା ପାଇଁ ଘଣ୍ଟା ଲାଗୁଛି ନା? ତମେ ତ ଉପାଡ଼ି ଦଉଛ ବହୁତ, ପୁରା ରାମ୍ପି ରୁମ୍ପି ହେଇକି ଉପାଡ଼ୁଛି ଯେ କହିବୁ, କିଏ ଲଗେଇଥିଲା? ତୁ ଲଗେଇଥିଲୁ? ହଁ ଏଇ ଓପାଡ଼ିଆରେ କମ୍ପିଟିସନ କର, ବୁଝିଲ, ବୋଉ ଆହୁରି କିଛିଟା ଛିଡିକି ରହିଯାଇଥିବ ମତେ ଲାଗୁଛି। ଏ ଲୋ ଉଠୁ, ସେ ଲାଗିଛି, କହୁ ଯେମିତି ଭାଇ ଦେଖିଛ ନା, ଏଇଟା ଗୋଟେ ମାଛରେ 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 ଦେଖିଆ ଦେଖିଆ କିଏ କେତେ ଆଚ୍ଛା, ବୋଉଙ୍କର ଅଧିକ, ତମର କହ, ମୋର ଅଧିକ, କଣ କହୁଛ? ତମେ ଉପାଡ଼ିକି ଗଲ, ବୋଉ ଦେଖ ଆହୁରି ଗୋଟେ ଦିଟା ବାହାର କଲାଣି, ଦେଖ କମ୍ପିଟିସନ ରେ ଉପାଡ଼ିକି ଛାଡି ଛୁଡ଼େଇକି ଯାଉଛ, ତୁ କହୁଛ ଗୋଟେ ଅଧେ ମିଳିଯିବ, ତାହେଲେ ମୁଁ ଧରିବି, ପିଆଜ ଗୁଡା ବାପା ଏ ଭିତରେ ରଖିଦେଇଛନ୍ତି, ଏ ଭିତରେ କାଟି ଦେଇଛନ୍ତି, ଦେଖୁନୁ ପିଆଜ ଗୁଡା ଏଇ ଦେଖ।
ପିଆଜ ଅମଳ କରି କଟା ସରିଲାଣି ବହେ ଦେଖାଉଛି ପିଆଜ ଗୁଡା କଟା ତାହେଲେ ଅମୃତଭଣ୍ଡା ଆମର ଅମୃତଭଣ୍ଡା ବହୁତ ବଡ଼ ହେଇଗଲାଣି ଆପଣ ଦେଖାଉଛି ଯେହେତୁ ବାରିରେ ଭିଡ଼ିଓ ହେଇନି ବହୁତ ଦିନ ହେଲା ତ ଆପଣମାନେ ଜାଣିପାରୁନାହାନ୍ତି ଆମର ଆମ ହାଇବ୍ରିଡ୍ ଅମୃତଭଣ୍ଡା ଦେଖନ୍ତୁ ପ୍ରକୃତରେ ଭାଇ ଭିଡ଼ିଓରେ ଛୋଟ ଦେଖାହଉଛି ଭିଡ଼ିଓରେ ଛୋଟ ଦେଖାହଉଛି ଭିଡ଼ିଓରେ ଛୋଟ ଦେଖାହଉଛି ମୁଁ ଦେଖାଉଛି ଦେଖନ୍ତୁ ଏଇଟା ମୋ ଦୁଇ ହାତ ଏଇଟା ଆଉ ଏଇଟା ବହୁତ ବଡ଼ ଅଛି ଏହାର ସାଇଜଟା ବହୁତ ବଡ ଅଛି ଏ ଆଉ କିଛି ଦିନ ପରେ ପାଚିଯିବ ବର୍ଷା ହେଲା ବର୍ଷା ହେଲା କାଇଁ ବର୍ଷା ଆଚ୍ଛା ଯା ଦେଖ ବାରିଆଡେ ପଶିକି ବୁଲି କୋଉଠି କଣ ହେଇଛି ମତେ କହିବ ହେଲା ଟମାଟୋ ହେଇଛି କହିଲେ ମୂଳା ଫୁଲ ହେଇଛି ଏଟା ମୂଳା ଗଛଟା ଉପଡା ହେଲାନି ବୋଲି ମୂଳାଟା ସେ ରହି ରହି ଫୁଲ ହେଲା ଏଇପଟେ ଓଲୁ ପିଆଜଟା ମନଦ ଲଗେଇଛି ଏବେ ସେ ହେଇନି ସେଟା ହବ ହଁ ଓଲୁ ପିଆଜ ଉପାଡ଼ିବ ଏବେ ଟାଇମ୍ ହେଇନି କଣ ଖୋଜୁଛ ଭାଇ ସେ କଣ ଖାଲି ବାରେଇ ପକଉଛନ୍ତି ଛୋଟ କୋଉଟା ହେଇଛି ସେମିତି ଟାଣିବନି ହଁ ସେମିତି ଟାଣିବ ଏମିତି ହୁଏନି ଟାଣି ଦିଅ ଶିଖିଗଲେ ଆଉ କଣ କଣ ଗୋଟେ ଏ ଭାଇ କଣ ଧୂଆଁ ଧୂଆଁ କରିଦେଲେଣି ବାପା ସେପଟରେ ସେ ଯୋଉ ଇଏ ଗୁଡା କଣ ମାନେ ବାଇଗଣ ଖୋଜୁଛ ନା ସବୁ ବାଡି ପୁରା ବୁଲିକି ଦେଖୁଛ ଟମାଟୋ ପୁରା ଚାଷୀଙ୍କ ଭଳିଆ ଫାଉଡ଼ାଟାକୁ ଧରିକି ଦେଖୁ ତ ତମେ ଦେଖ ସେଇଠି ଅଛି ଗୋଟେ କାଇଁ ଭାଉଜ ଖୋଜିକି ପାଉନଥିଲେ ଦେଖିଲା ଭାଇ ବିନ୍ଦାରି ପକଉଛନ୍ତି କାଇଁ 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 ଆଚ୍ଛା ବାହାଘର ଟାଇମରେ ପାଣି ଭଡ଼ା ହେଲାନି ସେ କଥାଟି ସେଇଥିଲା ଗୋଟେ ଗୋଟେ ରହିଲା ତାର ବୋଉ ତାର ଦେଖି ଯାଇ ରଖିଛି ତାର ବାରରେ ପଶି ସେଇଭଳିଆ ତ ଏଇଠି ଆଉ ଗୋଟେ ଅଛି ମୁଁ ଦେଖିଛି ଏଇଟା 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 ସାଲୁଟୁ ଟମାଟୋ ଏଠି ଦହି ବାଇଗଣ